ମୋ ନାଁ ହେଲା ଭଗବାନ ସାହୁ ଲକ୍ଷେଶ୍ୱର ମୋଟର ମିଲିଟାରୀ ଚୌକ ଦାନଗଦି। ଲକ୍ଷେଶ୍ୱର ମୋଟର୍ସ ଏଇଟା ତ ଆମର ନୂତନ ଇନାଗୁରେସନ୍ କୁହାହେବନି। ଆମ ଦୋକାନ ହେଉଛି ବହୁତ ପୁରୁଣା ଦୋକାନ, 24 ବର୍ଷର ଅନୁଷ୍ଠାନ ଆମର। ପ୍ରଥମେ ଆମର ଯାଜପୁର ରୋଡ଼ ଏକ କାଉଣ୍ଟର ଥିଲା। ତାପରେ ଯେହେତୁ ଏଠି ଶିଳ୍ପ ସମୃଦ୍ଧ କଳିଙ୍ଗନଗରରେ ଯେତେବେଳେ ହେଇଗଲା, ସେତେବେଳେ ବହୁତ ଗୁଡ଼ାଏ ଗାଡ଼ି ବାହାରୁ ଟାଟା ଗାଡ଼ି, ଲିଲାଣ୍ଡ ଗାଡ଼ି, ବହୁତ ଗୁଡ଼ାଏ ଗାଡ଼ି ଆସିଲା। ଯାହାଫଳରେ ଏଠି ଗୋଟେ ନୂତନ ଷ୍ଟୋର୍ ନଥିଲା, ସ୍ପେଶିଆଲି ଷ୍ଟୋର୍ ନଥିଲା, ଯିଏକି ଆମେ ଟାଟା ପ୍ରଡ଼କ୍ଟ କେଉଁଠୁ ଆମେ ଅରିଜିନାଲ୍ ପାଇବୁ। ତେଣୁକରି ଯାହା ହେଉ ଆମେ କମ୍ପାନୀ ବାଲାଙ୍କ ସହିତ କଥା ହେଇ ସେମାନଙ୍କ ଆନୁକୂଲ୍ୟରେ ଲକ୍ଷେଶ୍ୱର ମୋଟର ଏବଂ ଟାଟା ମୋଟର୍ସ ତରଫରୁ ଆପଣଙ୍କର ଗୋଟେ ସ୍ପେଶିଆଲି ସୋରୁମ୍ ଓପନ୍ କରାହେଲା, ଷ୍ଟୋର୍ କରାହେଲା। ଆଉ ଏଇଟା ଆପଣଙ୍କର 100% ଜେନୁଇନ୍। ଆପଣ ଆଖି ବୁଝିକି ଯାହାକୁ ପଠାଇବେ ସବୁ ଜିନିଷ ଆପଣଙ୍କ ସୁଲଭ ଦରରେ ପାଇପାରିବେ। ଗ୍ରାହକମାନଙ୍କ ପାଇଁ ବିଶେଷ ଆକର୍ଷଣ ଆମକୁ, ଆମେ ମିନିମମ୍ ପ୍ରଫିଟ୍ରେ ଟିକେ ଅଧିକ ସେଲ୍ କରିବାକୁ ସବୁବେଳେ ଚାହୁଁ। ତେଣୁକରି ଗ୍ରାହକମାନଙ୍କୁ ଆଜ୍ ଫାର୍ ଆଜ୍ ପସିବୁଲ୍ ଯେତେ ଡିସ୍କାଉଣ୍ଟ ଷ୍ଟ୍ରକ୍ଚର୍ ଆମର ହାଇ ରହିବ କମ୍ପାନୀ ତରଫରୁ, ଆମେ ସେତେ ଡିସ୍କାଉଣ୍ଟ ସେମାନଙ୍କୁ ଦେଇପାରିବୁ। ଆଉ ସବୁ ଜିନିଷ ଆମେ ଏଇଠି ଆପଣଙ୍କୁ ଆଭେଲେବିଲିଟି କରିପାରିବୁ। ଆପଣ ଗାଡ଼ି ଖୋଲିଦେବେ, ନିର୍ଦ୍ୱନ୍ଦରେ ପଳେଇ ଆସିଲେ ସବୁ ଜିନିଷ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆପଣଙ୍କର ଟାଟା ମୋଟର୍ସ ଜିନିଷ ଆପଣ ପାଇପାରିବେ। ନିରାକାର ସାହୁ, ଲକ୍ଷେଶ୍ୱର ମୋଟର୍ସ, ଯାଜପୁର ରୋଡ଼ ଆଉ ମିଲିଟାରୀ ଛକ। ଦେଖନ୍ତୁ, ଏଇଟା ଆମର ତ ମୋର ଗୋଟେ ପ୍ରଥମରୁ ଗୋଟେ ଇଚ୍ଛା ଥିଲା ଯେ ମୁଁ ଗୋଟେ ସ୍ପେୟାର ପାର୍ଟସ୍ ଦୋକାନ କରିବି। ମୋ ଭାଇଙ୍କର ଜଣେ ସାଙ୍ଗ ସେ ସ୍ପେୟାର ପାର୍ଟସ୍ ଦୋକାନଟେ କରିଥିଲେ। ଆଉ ତାଙ୍କଠୁ ମୁଁ ବହୁତ ଗୋଟେ, ମୋର ଗୋଟେ ପ୍ରଥମରୁ ମାନେ ଟେକ୍ନିକାଲ ଇଏ ପ୍ରତି ମୋର ବହୁତ ଗୋଟେ ଆଗ୍ରହ ଥିଲା ପ୍ରଥମରୁ। ତେଣୁ ଗାଡ଼ିର ଆଉ ତ ଗାଡ଼ି ତ ଆମକୁ କରିପାରିବା ଭଳିଆ ସମ୍ବଳ ଆମ ପାଖରେ ନାହିଁ। ତେଣୁ ଗୋଟେ ଟେକ୍ନିକାଲ ୱେରେ ମୋତେ ଯିବାର ଥିଲା। ଆଉ ଯେଉଁଟାକି ଯାହା ହଉ ଠାକୁରଙ୍କ ଦୟାରୁ ବହୁତ ପରେ ସେଇଟା ପୂରଣ ହେଲା। ଆଉ ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଉ ଗ୍ରାହକମାନଙ୍କୁ କେମିତି ଭଲ ସର୍ଭିସ୍ ମିଳିବ, ଆଉ ସବୁ ଜିନିଷଟି ଆମ ପାଖରେ ଆଭେଲେବୁଲ୍ ରହିପାରିବ, ଆଉ ପୁରା ମାନେ ଅସଲି ଜିନିଷ ଯେଉଁଟା ଜେନୁଇନ୍ ସ୍ପେୟାର ପାର୍ଟସ୍ କେମିତି ଲୋକମାନେ ଆମଠୁ ପାଇପାରିବେ, ଆଉ 100% ଆସ୍ୟୋର୍ରେ ଯେମିତି ସେମାନେ ଗୋଟେ ଆସ୍ଥା ରହିବ ଯେ ହଁ ଏଇଠିକି ଆମକୁ ଜେନୁଇନ୍ ସ୍ପେୟାର ପାର୍ଟସ୍ ମିଳିବ। ତେଣୁ ଆମର ଆଗରୁ ତ ଆମେ ଜେନୁଇନ୍ ସ୍ପେୟାର ପାର୍ଟସ୍ ଟାଟା ମୋଟରର ରିଟେଲର ଥିଲୁ, କିନ୍ତୁ ଏବେ ଯେତେବେଳେ ଯାଜପୁର ଜିଲ୍ଲା ତରଫରୁ ସେମାନେ ଗୋଟେ ଟେଲକୋ ସପି କରିବାକୁ ଆମକୁ ଅଫର୍ ଦେଲେ, ଆମେ କହିଲୁ ଠିକ୍ ଅଛି, ଆମେ ଏଇ ସେ ଜାଗାଟାକୁ ସ୍ଥିର କଲେ, ଆଉ ଆମକୁ ଅଫର୍ ମିଳିଲା, ଆମେ ତାକୁ ଗ୍ରହଣ କଲୁ। ଆଉ ଏଇଟା ଗୋଟେ ଏମିତି ସିଷ୍ଟମ୍ରେ ବର୍ତ୍ତମାନ ପହଞ୍ଚି ଯାଇଛି, ଲୋକମାନେ ସବୁ ଜେନୁଇନ୍ ସ୍ପେୟାର ପାର୍ଟସ୍ ଉପରକୁ ବେଶୀ ଆଗ୍ରହ କରୁଛନ୍ତି। ସେଥିପାଇଁ ମୁଖ୍ୟତଃ ଏଇ ଦୋକାନଟି ଷ୍ଟାର୍ଟ କରିଛୁ, ଯେଉଁଠିକି ଆଉ ଲୋକଙ୍କୁ ଭାବିବାକୁ ପଡ଼ିବନି ଯେ ଏଇଟା ଟାଟାର ଟେଲକୋର ଅରିଜିନାଲ୍ ସ୍ପେୟାର ପାର୍ଟସ୍ ଅଛି କି ଡୁପ୍ଲିକେଟ୍ ଅଛି। ସେଥିପାଇଁ ଆମେ ଜେନୁଇନ୍ ସ୍ପେୟାର ପାର୍ଟସ୍ ଉପରେ ଷ୍ଟୋର୍ କରି ଲୋକଙ୍କୁ ସୁଲଭ ମୂଲ୍ୟରେ ଯେମିତି ଜିନିଷ ମିଳିପାରିବ, ସବୁ ଜିନିଷ ପାଇପାରିବେ, ଆଉ ଭରସା ରହିବ ଯେ ହଁ ଏଇ ଦୋକାନରେ ଆମ ପାଖକୁ ଠିକ୍ ଜିନିଷ ମିଳିଲା। ସେଥିପାଇଁ ଏଇଟା ଗୋଟେ ଟାଟା ମୋଟର ତରଫରୁ ଆମର ଯାଜପୁର ଜିଲ୍ଲାର ପ୍ରଥମ ସପି, ଯେଉଁଟାକି ଆମେ ଏଇଟା ଖୋଲିଛୁ ଏଠି। କଳିଙ୍ଗନଗର ଯେହେତୁ ଗୋଟେ ଇଣ୍ଡଷ୍ଟ୍ରିଆଲ୍ ଏଷ୍ଟେଟ୍, ବହୁତ ଅଞ୍ଚଳରୁ ଗାଡ଼ି ଏଠି ଆସିକି କାମ ହେଉଛି, ଇଏ ହେଉଛି, ସେଥିପାଇଁ ଲୋକଙ୍କର ଗୋଟେ ଭରସା ରହିବା ଦରକାର। ସେଥିପାଇଁ ଆମେ ୟାକୁ ଓପନ୍ କରିଛୁ। ବହୁତ ଦିନର ଇଚ୍ଛା ଥିଲା, ଏବେ ପୂରଣ ହେଇଛି। ଟାଟା ମୋଟର ତରଫରୁ ଆମକୁ ଅଫର୍ ଦିଆ ହେଇକି ଯାହା ହଉ ତାକୁ ଆଜି ଓପନିଂ କରାହେଇଛି। ଗ୍ରାହକମାନଙ୍କର ମୁଖ୍ୟତଃ ସବୁ ଜିନିଷ, ଏବେ ଯେଉଁ BS6 ଆଉ BS4 ଗାଡ଼ିର ଜିନିଷ ସବୁ ଆଭେଲେବିଲିଟି ମାନେ ଜେନେରାଲ୍ ଷ୍ଟୋର୍ ମାନଙ୍କରେ ମିଳିବା ବହୁତ କଷ୍ଟ, ଯେଉଁଟାକି ସେମାନେ ଯାଇକି ସେ ଆଇଦର ଆଣିବେ ସୋରୁମ୍ରୁ ଆଣିବେ, ନହେଲେ ୱାର୍କସପ୍ରୁ ଆଣିବାକୁ ତାଙ୍କୁ ପଡ଼ିବ। ସେଇ ଜିନିଷଟା ଆମ ପାଖରେ ପୁରା ସବୁ ସ୍ପେୟାର ପାର୍ଟ ସବୁ ଆମ ପାଖରେ ଆଭେଲେବିଲିଟି ରହିବ, ଯେଉଁଟାକି ଟାଟା ମୋଟର ତରଫରୁ ଆମେ ଯାହା ତାଙ୍କୁ ଅର୍ଡ଼ର ଦେବୁ ସେମାନେ ଆମକୁ ଦେବେ, ଆଉ ଗ୍ରାହକମାନେ ସୁବିଧାରେ ପାଇବେ। ଡିସ୍କାଉଣ୍ଟ ବି ସେମାନଙ୍କୁ ଭଲ ଅଫର୍ ଆମେ ତାଙ୍କୁ ଦେବୁ, ଯେଉଁଟାକି ସେଥିରୁ ଦେଇପାରୁନଥିଲୁ, ଏଥିରୁ ଆମେ ଅଧିକା ଡିସ୍କାଉଣ୍ଟ ତାଙ୍କୁ ଦେବୁ, ଦେଇକି ପ୍ରମୋଟ୍ କରିବାକୁ ଆମର ବେଶୀ ଇଚ୍ଛା ଯେ ସମସ୍ତେ ଜେନୁଇନ୍ ଅସଲି ଲଗାନ୍ତୁ ଆଉ ନିଶ୍ଚିନ୍ତରେ ବସନ୍ତୁ, ମାନେ ଆସନ୍ତୁ। ତାଦ୍ୱାରା ଆମକୁ ଏତିକି ଆମେ ଗ୍ରାହକମାନଙ୍କୁ ଅନୁରୋଧ କରୁଛୁ ଯେ ଗ୍ରାହକମାନେ ଆମ ପାଖକୁ ଆସନ୍ତୁ ଏବଂ ସୁଲଭ ମୂଲ୍ୟରେ ଆମଠୁ ଜିନିଷ ନେଇ ସେମାନେ ସର୍ଭିସ୍ ଆମର ଦେଖନ୍ତୁ ଏବଂ ନିଜର ମାନେ ଗାଡ଼ି ପାଇଁ ନିଜେ